ଚିକେନ୍ ପୋଡ଼ା କରିବା। ମୁଁ ଆଗେ ଏଇଠି ଯେଉଁ ଲେଗ୍ ପିସ୍ ଗୁଡ଼ାକୁ ଟିକେ ଲୁଣ ପକାଇକି ତାକୁ ଟିକେ ସିଝେଇ ଦେଇଛି। ତାପରେ ସିଝି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କରିବି। ଆଉ ଚିକେନ୍ ପୋଡ଼ା ପାଇଁ ପିଆଜ, ଅଦା, ରସୁଣ ଏଇଟା ଗୋଟେ ପେଷ୍ଟ ବନେଇଦେବା। ଆମେ ଗୋଟେ ପେଷ୍ଟ ବନେଇ ଦେଇଛେ। ଏଇଟା ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ଟିକେ, ଗରମ ମସଲା, ହଳଦୀ ପାଉଡ଼ର, ଲୁଣ ଆଉ ଲଙ୍କା, ତାକୁ ସବୁ ମିକ୍ସିଂ କରିଦେବା। ଏଇଟା ଟିକେ କନଫର୍ମ ପାଉଡ଼ର ଦେବା, କନଫର୍ମ ପାଉଡ଼ର। ଆଉ ଏଇଟା ଟିକେ କଲର୍ ମସଲା, କଲର୍ ଗୁଣ୍ଡ ଦେଇଦେଇଛେ। ଏସବୁ ଟିକେ ମିକ୍ସିଂ କରିଦେବା। ମୋର ଏଇଠି ଚିକେନ୍ ସିଝି ଯାଇଛି, ଏବେ ଆମେ ଛାଣିଦେବା। ହଁ, ଏଇଟାରେ ଟିକେ ତେଲ ଦେବା। ତେଲ ଦେଇତେ ଭୁଲି ଯାଇଥିଲେ, ତେଲ ଟିକେ ଦେଇଦେବା। ତାପରେ ଆମେ ଚିକେନ୍ ସବୁ ଏଇଭଳିଆ ଗୋଳେଇ ଦେବେ। ଦେଖନ୍ତୁ, ଯେମିତି ଗୋଳଉଛି। ତାପରେ ୟାକୁ ଆପଣ ପୋଡ଼ିବେ, ଆପଣଙ୍କର ପ୍ରସ୍ତୁତ ହେଇଯିବ ଚିକେନ୍ ପୋଡ଼ା। ସବୁ ତ ପୁରା ସୁଟିଂ ହେଇଯାଉଛି। ଚିକେନ୍, ଚିକେନ୍ ପୋଡ଼ା। କ'ଣ ଯେଉଁ ତା ମସଲା ନାଁ ତ ଗୋଳେଇଥିଲି ଜଣା ନାହିଁ। ଚିକେନ୍ ପୋଡ଼ା। ଏଠି ଚିକେନ୍ ପୋଡ଼ା ନୂଆ ନୂଆ କରିଛେ ତ ଜଣା ନାହିଁ କେମିତି କ'ଣ ହୁଏ। ଆଉ କରୁଛେ, ଆଉ ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି, କ'ଣ କରୁଛି। ନଉଟୁ ନ ନାଇଁ ନାଇଁ, ସିଏ କେମିତିକା ହୁଏ ତ ଜାଣିନ। ତମେ ଭାରି ଜାଣିଛ। ମୁଁ ତ କହିଲି ତମକୁ କରିତେ, ତମେ କଲନି। ଆଉ ମୁଁ ତ କରୁଛି, ଆଉ ଦେଖୁଛ। କାଇଁ, ମୁଁ କହିଲି ତ ମସଲା ଫସଲା ତ ମୁଁ ଗୋଳାଉ ବୋଲି। ଖାଲି ଚିକେନ୍ ପୋଡ଼ା ଖାଇମି ଭାଇ, ଚିକେନ୍ ପୋଡ଼ା ଦିଅ, ସେଇଟା ଲେଗ୍ ପିସ୍।